ଝାରସୁଗୁଡ଼ା ବୀରେଶ୍ୱରେନ୍ଦ୍ର ସାଏ ବିମାନ ବନ୍ଦରରୁ ସେବା ପ୍ରତ୍ୟାହାର କରିବ ସ୍ପାଇସ୍ ଜେଟ୍। ବିଳମ୍ବ ଓ ବାତିଲକୁ ନେଇ ପ୍ରାୟ ସବୁଦିନ ଏହି ଏୟାରଲାଇନ୍ସ ବିବାଦ ଘେରରେ ରହିଥିବା ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ନିଜର ଅପରେସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ କେବଳ ଦିଲ୍ଲୀ ରୁଟ୍ରେ ଗୋଟିଏ ବିମାନ ଚଳାଚଳ ହେଉଥିବା ବେଳେ ତାହା ମଧ୍ୟ ଆସନ୍ତା 30 ତାରିଖରୁ ବନ୍ଦ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆସନ୍ତା ଗ୍ରୀଷ୍ମ ସାରଣୀରେ ସ୍ଥାନ ପାଇଥିବା ବିଶାଖାପାଟଣା ଓ ହାଇଦ୍ରାବାଦ ରୁଟ୍ରେ ସ୍ପାଇସ୍ ଜେଟ୍ ଆଉ ବିମାନ ଚଳାଚଳ କରିବ ନା ନାହିଁ ସେ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀଙ୍କୁ ପଚାରିବାରେ ଉଡ଼ାନ ଯୋଜନାରୁ ବାଦ୍ ପଡ଼ିବା ତଥା ଯାତ୍ରୀ ସଂଖ୍ୟା ସନ୍ତୋଷଜନକ ନ ହେବା କାରଣ ଦର୍ଶାଇ ସ୍ପାଇସ୍ ଜେଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଆରମ୍ଭ ହେବା ଦିନଠାରୁ ସ୍ପାଇସ୍ ଜେଟ୍ ଏଠାରୁ ଚଳାଚଳ କରୁଥିଲା। ଦିଲ୍ଲୀ, ହାଇଦ୍ରାବାଦ, ପାଟନା, ଚେନ୍ନାଇ, ବମ୍ବେ, ବେଙ୍ଗାଲୁରୁ ଭଳି 6ଟି ରୁଟ୍ରେ ଗୋଟିଏ ପରେ ଗୋଟିଏ ସେବା ଅପସାରିତ କରି ଏବେ କେବଳ ଦିଲ୍ଲୀ ରୁଟ୍ରେ ହିଁ ଏୟାରଲାଇନ୍ସର ବିମାନ ଚଳାଚଳ କରୁଛି। ଆସନ୍ତା ଗ୍ରୀଷ୍ମ ସାରଣୀରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ବିଶାଖାପାଟଣା ଓ କୋଲକାତାକୁ ସ୍ପାଇସ୍ ଜେଟ୍ ଉଡ଼ାଣ କରିବ ବୋଲି ସ୍ଥିର ହୋଇସାରିଥିଲା। କିନ୍ତୁ କ୍ଷତିକୁ ଦେଖି ଏୟାରଲାଇନ୍ସ ଝାରସୁଗୁଡ଼ା ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ସେ 6ଟି ବିମାନ ପାଇଁ କର୍ମଚାରୀ ଯନ୍ତ୍ରାଂଶ ଆବଶ୍ୟକୀୟ ବ୍ୟବସ୍ଥା କରିଥିବା ବେଳେ ଗୋଟିଏ ବିମାନ ଚଳାଚଳ ଯୋଗୁଁ କର୍ମଚାରୀଙ୍କୁ ଦରମା ଟଙ୍କା ବି ଦେବା ବି କଷ୍ଟକର ହେଉଥିବା ଜଣାପଡ଼ିଛି। ଦ୍ୱିତୀୟରେ ଝାରସୁଗୁଡ଼ା ବିମାନ ବନ୍ଦର ଆରମ୍ଭ ସମୟରୁ ସ୍ପାଇସ୍ ଜେଟ୍ ଚାଲୁଥିବାରୁ ଏବେ ଏହାର ଉଡ଼ାନ ଯୋଜନାରେ ମିଳୁଥିବା ସବସିଡି ମଧ୍ୟ ବନ୍ଦ ହୋଇଯାଇଛି। ତୃତୀୟରେ ୟୁକ୍ରେନ୍ ଯୁଦ୍ଧ ପରଠାରୁ ଗ୍ଲୋବାଲ ସପ୍ଲାଇ ଚେନ୍ ପ୍ରଭାବିତ ହୋଇଥିବା ବେଳେ ସ୍ପାଇସ୍ ଜେଟ୍ ଅନେକ ବିମାନର ଯନ୍ତ୍ରପାତି ଆସିପାରୁନଥିବାରୁ ସେଗୁଡ଼ିକ ପଡ଼ି ରହିଛି। ସୀମିତ ଏୟାରକ୍ରାଫ୍ଟରେ ସ୍ପାଇସ୍ ଜେଟ୍ ଯାତ୍ରୀଙ୍କୁ ସନ୍ତୁଷ୍ଟ କରିବା ବି ସମ୍ଭବ ହେଉନି। କରେଡନ୍ ଏୟାରଲାଇନ୍ସରୁ ସୀମିତ ସମୟ ପାଇଁ ସ୍ପାଇସ୍ ଜେଟ୍ କିଛି ବିମାନ ଲିଜ୍ରେ ଆଣିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ସେହି ବିମାନଗୁଡ଼ିକୁ ବି ଫେରିଯିବ। ଏଭଳି ସ୍ଥିତିରେ ରୁଟ୍ ଅନୁମୋଦିତ ଥିଲେ ବି ସ୍ପାଇସ୍ ଜେଟ୍ ନିକଟରେ ଆବଶ୍ୟକୀୟ ଏୟାରକ୍ରାଫ୍ଟ ନାହିଁ। ଏହି ସବୁ କାରଣକୁ ଆଖି ଆଗରେ ରଖି ଝାରସୁଗୁଡ଼ା ସମେତ ମୋଟ 7ଟି ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ସମ୍ପୂର୍ଣ୍ଣ ସେବା ଅପସାରଣ କରିବାକୁ ଯାଉଥିବା ଜଣାପଡ଼ିଛି। ଏପରିକି ଖୁବ୍ ଶୀଘ୍ର ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ଆଦେଶ ବି ଆସିଯିବ ବୋଲି ଜଣେ କର୍ମଚାରୀ କହିଛନ୍ତି। अभी रिसेंटली हमको स्पाइस जेट ने इन्फॉर्म किया है कि वो झारसुगुड़ा स्टेशन से पूरी तरह से विड्रॉ कर रहे हैं और उनकी जो एक मात्र जो फ़्लाइट है दिल्ली की वो भी उसी के साथ में बंद हो जाएगी। तो 31 मार्च से वो अपना ऑपरेशंस जो है पूरी तरह से विड्रॉ कर रहे हैं और इस बात पे हमने उनके मैनेजमेंट को लिखा भी था कि जो है आप ऐसा डिसीजन ना लें और यहाँ पे फ़्लाइट्स कंटिन्यू करें, लेकिन अभी कोई पॉजिटिव रिस्पांस आया नहीं है। ऐसा तो अपने उन्होंने जो ऑफिशियल कम्युनिकेशन किया उसमें कुछ मेंशन नहीं किया है। अनऑफिशियल सोर्सेज से लोग बोलते हैं कि लोड कम है, आरसीएस रूट्स जो है अभी गवर्नमेंट सब्सिडी नहीं दे रही है, तो ये सब रीज़न जो अनऑफिशियली सुनने में आया, लेकिन ऑफिशियली कोई किसी ने कंफर्म नहीं किया। तो पूरी तरह से पैकअप कर रहे हैं तो भविष्य भी तो बोल नहीं सकते फिर।